ଜୟ ଜଗନ୍ନାଥ। ପ୍ରିୟ ବନ୍ଧୁଗଣ, ଆମ ସଂସ୍କୃତିର ସଭିଏଁ ଏକ ବୋଲି ଗ୍ରହଣ କରିବାଟା ବୋଧହୁଏ ସମସ୍ତଙ୍କ ପାଖରେ ସମ୍ଭବ ହୋଇପାରିନି। କିଛି ବୁଦ୍ଧିଜୀବୀଙ୍କ ପ୍ରେରଣାରେ ଅନୁପ୍ରାଣିତ ସାମାଜିକ ଚଳଣି ପରମ୍ପରାରେ ପରିବର୍ତ୍ତନ ରୂପ ନେବା ଆରମ୍ଭ ହୋଇଛି ସତ, କିଛିଟା କିନ୍ତୁର ତଥାପି ପରିବର୍ତ୍ତନ ହୋଇପାରିନି। ତ ଆସନ୍ତୁ ଆମ୍ଭେମାନେ ଏହି କଥାବସ୍ତୁ ମାଧ୍ୟମରେ ତା'ର ସତ୍ୟତାକୁ ଟିକେ ପରଖି ନେବା। ଏକ ସବର୍ଣ୍ଣ ବ୍ରାହ୍ମଣ ପରିବାରରେ ଲୋକଟିର ଜନ୍ମ। ଉପଯୁକ୍ତ ପରିବେଶ ତଥା ଅନୁକୂଳ ବାତାବରଣ ମଧ୍ୟରେ ଲୋକଟି ଜନ୍ମ ନେଇଥିବାରୁ ତାକୁ ଯଥା ସମୟରେ ସବୁକିଛି ମିଳିଯାଉଥିଲା। ସେ ବ୍ରହ୍ମକୁ ଜାଣିଛି, ଏ ଅହଂଭାବଟା ମଧ୍ୟ ତା ମନ ଭିତରେ ସ୍ଥାନ ପାଇ ସାରିଥିଲା। ସେ ପ୍ରତ୍ୟହ ନିଜ ନିତିଦିନିଆ କର୍ମ କରିବା ସହ ପାଖ ଶିବ ମନ୍ଦିରକୁ ପୂଜା ଅର୍ଚ୍ଚନା କରିବାକୁ ଯାଏ। ବେଳେବେଳେ ରାସ୍ତାର ଗୋଟିଏ ପାର୍ଶ୍ୱରେ ବ୍ରାହ୍ମଣଟି ଯାଉଥିଲା ବେଳେ ଅନ୍ୟ ପାର୍ଶ୍ୱରେ ମଳିମୁଣ୍ଡିଆ ନିମ୍ନ ଜାତିର ରାଧୁଆ ଗଲାବେଳେ ତା ଆଡ଼କୁ ଅନାଇ ଦିଏ। ଆଖିରେ ଆଖି ମିଶିଗଲେ ଭାଇନା ଜୁହାର କହି ଦୁଇ ହାତ ମଥା ଉପରକୁ ନେଇଯାଏ ରାଧୁଆ। ଅସନ୍ତୁଷ୍ଟ ମନରେ ହଉ ବୋଲି କହି ବ୍ରାହ୍ମଣଟି ମନ୍ଦିର ଆଡ଼କୁ ଆଗେଇଯାଏ। ଏମିତି କିଛି ଦିନ ଚାଲିଯାଏ। ହଠାତ୍ ଦିନେ ରାସ୍ତା ଉପରେ ବ୍ରାହ୍ମଣଟି ଅସୁସ୍ଥ ହୋଇପଡ଼ିଲା। ରାଧୁଆ ଦୂରରୁ ଦେଖିଲା ଭାଇନା ରାସ୍ତା ଉପରେ ପଡ଼ିଗଲେ। କ'ଣ କରିବ, ଚାରିଆଡ଼କୁ ଚାହିଁଲା, କାହିଁ କେହି ଦିଶୁନାହାନ୍ତି। କାଳେ ଭାଇନାଙ୍କ ଦେହ ବେଶୀ ଖରାପ ହୋଇଯିବ ଭାବି କାଳ ବିଳମ୍ବ ନକରି ରାଧୁଆ ଦୌଡ଼ି ଆସିଲା। ଭାଇନାଙ୍କୁ ତଳୁ ଉଠାଇ ପାଖ ଛୋଟ ଡାକ୍ତରଖାନାକୁ ନେଇଗଲା। ଡାକ୍ତର ବାବୁ ଆସିଲେ, ନାଡ଼ି ପରୀକ୍ଷା କରି ଇଞ୍ଜେକ୍ସନଟିଏ ଦେଲେ। ରାଧୁଆ ପାଖରେ ବସି ନିଜ ମଇଳା ଗାମୁଛାରେ ଭାଇନାଙ୍କୁ ବିଞ୍ଚି ଦେଉଥାଏ। ଭାଇନାଙ୍କ ମୁହଁ ଦେହକୁ ପୋଛି ଦେଉଥାଏ, ସାଉଁଳି ଦେଉଥାଏ। ଆଉ କିଛି ସମୟ ଗଲା ପରେ ଭାଇନା ଟିକେ ସୁସ୍ଥ ହୋଇ ଜଣାପଡ଼ିଲେ। ଧୀରେ ଧୀରେ ଆଖି ଖୋଲିଲେ, ପାଖରେ ରାଧୁଆ ବସିଛି। ଭାଇନାଙ୍କ ଗୋଡ଼ ଉପରେ ରାଧୁଆର ହାତ। ପାଖରେ ଆଉ କେହି ନାହିଁ। ନର୍ସଟିଏ ଟେବୁଲ ଉପରେ କାଗଜରେ କ'ଣ ସବୁ ଲେଖୁଛି। ଭାଇନା ରାଧୁଆ ଆଡ଼କୁ ଚାହିଁଲେ। ରାଧୁଆ ଭୟରେ ଦୂରେଇ ଛିଡ଼ା ହେଲା। ଭାଇନାଙ୍କ ମୁହଁରେ ହସ ହସ ଭାବ। ଡାକିଲେ, ରାଧୁଆ। ରାଧୁଆ ହଁ ଆଜ୍ଞା କହି ମୁଣ୍ଡ କୁଣ୍ଡାଇଲା। ଆରେ, ମୋ ପାଖକୁ ଟିକେ ଆସ, ଟିକେ ପାଣି ଦେଲୁ ପିଇବା। ଭାଇନା ମୋ ହାତରୁ ଆପଣ ପାଣି ପିଇବେ? ଆକାଶରୁ ତଳକୁ ଖସି ପଡ଼ିଲା ପରି ରାଧୁଆ ମନର ଭାବ। କାହିଁକି ନୁହେଁ? ଆଜି ତୁ ନଥିଲେ ମୋର କ'ଣ ହୋଇଥାନ୍ତା ଯେ କହିଲୁ? ରାଧୁଆ ପାଣି ଗିଲାସେ ଭାଇନାଙ୍କ ପାଟି ପାଖକୁ ନେଲା। ଭାଇନାଙ୍କ ଆଖିରୁ ଖୁସିର ଦୁଇ ଟୋପା ଲୁହ ପାଣି ଗିଲାସରେ ପଡ଼ିଲା। ଭାଇନାଙ୍କ ଥରିଲା ହାତ ରାଧୁଆ ହାତକୁ ଧରି ପକାଇଲା। ଉଚ୍ଚବର୍ଣ୍ଣ ନିମ୍ନବର୍ଣ୍ଣର ଏକ ଅପୂର୍ବ ମିଳନ ଦେଖି ନର୍ସଟି ଆଖି ମଧ୍ୟ ଖୁସିର ଲୁହକୁ ସେଦିନ ରୋକିପାରି ନଥିଲା।